କଥା କ'ଣ କହୁଛୁ ବେ? କ'ଣ ଅଧିକା କହୁଛୁ ତୁ? କିଏ ବେ? ହଁ, ତୁ ମୋ ଝିଅ ଠାଇଁ ଷ୍ଟିକର ଲଗେଇ ସାରିଲୁଣି? ଏ ଜାଣିନୁ ତୁ କିଏ ବେ? ହଁ ବାପା, ବାପା ବାପା, ଏ ଅବେଳାଟାରେ ଇଆଡ଼େ କୁଆଡ଼େ ଆସିଲ ଯେ? ଅବେଳା କାହିଁକି, ଠିକ ବେଳା ତ ଆଉ ତୁ ବଞ୍ଚି ଥାଉ ଥାଉ ତୋର ପୋଷ୍ଟମର୍ଟମ ହେଲା କି ନାହିଁ ଦେଖିବାକୁ ଆସିଛି। ବାପା ବାପା, ଇଏ ତୁମର ବାପା? ଇଏ ତୁମର କି ପ୍ରକାର ବାପା? ଏଇ ଏଇ, ତୋର ଏତେ ସାହସ ମୋ ନଥିବା ଅବସ୍ଥାରେ ମୋ ଝିଅ। ଏଇ ଚିହ୍ନିଛୁ? ଜାଣିଛୁ ଜାଣିଛୁ ମୋ ନାଁ କ'ଣ ଜାଣିଛୁ? ନା ତ। ତୁ ମୋତେ ଚିହ୍ନୁ? ନା ତ। କେଡ଼େ କାଲୁଆ ଡହରାଟା ବି ତୁ? ହଁ, ମୋ ସମ୍ବଳି କଥାବାର୍ତ୍ତା କର ମହାଶୟ, ଅଶିଷ୍ଟାଚାର ବାର୍ତ୍ତାଳପକୁ ଆମେ ଘୃଣା କରୁ। ଏଡ଼େ ଶିଷ୍ଟାଚାର ଜ୍ଞାନ ତୋର ଅଛି ନା ବେ? ତୁ ମୋତେ ଚିହ୍ନିନୁ? ହଜାରୀ ବାବୁଙ୍କ ସାଙ୍ଗରେ ଯାଇଥିଲି ଝିଅ ଦେଖିବା ପାଇଁ, ତୁ ମୋତେ ଚା ଜଳଖିଆ ଦେଇଥିଲୁ ଏ ଖାଇବାକୁ। କେତେ ଆସୁଛନ୍ତି କେତେ ଯାଉଛନ୍ତି, ତା ଛଡ଼ା ତମେ କୋଉ ଗାଈର ଗୋବର ଯେ ମୋ ଭଳିଆ ମଣିଷ ତମେ ମନେ ରଖିବ? ଶିଷ୍ଟାଚାର ଶୁଣି ଅଭଦ୍ର, ଭ୍ରଷ୍ଟାଚାରୀ, ପାଷଣ୍ଡ, ସମ୍ମାନ ଦେଇକି ଡାକ। ସନିଆ ନୁହେଁ, କୁହ ମିଷ୍ଟର ସନାତନ ଧଣ୍ଡ। ଧଣ୍ଡ ନା ତ ଧମଣ ହେବେ ତୁ? ହାବେଳି ହାବେଳି, ତମ ବାପାଙ୍କର ଅନିଲ ଶିର ଦୁଇଟା କଣ ଛିଣ୍ଡି ଯାଇଛି କି? କଣ ହେଲା? ମୋ ମୁଣ୍ଡରେ ଶିର ଛିଡ଼ି ଯାଇଛି, ତୋ ମୁଣ୍ଡରେ ଏମିତି ଶିର ଜୟଟ ହେଇକି ରହିଛି। ବାପା ଏମିତି ରାଗୁଜ କାହିଁକି ଯେ? ବାପା, ଇଏ ବା ମୋ ସିଏ, ଇଏ ତୋର ଶିବ ମହାପ୍ରଭୁ ଯୋଗ କରି ଦେଇଛନ୍ତି ଗଭୀର ଜ୍ଞାନ ତାଙ୍କର। କାର? ତାଙ୍କର। ୟାର? ବାପା ତାଙ୍କ ସାଙ୍ଗେ ମୋର। ଓହୋ, ତାଙ୍କ ସାଙ୍ଗରେ ତୋର? ତାଙ୍କ ସାଙ୍ଗରେ ତୋର କଣ? ଏ ସନାତନ ଭାଇ, ତମେ କହିଦଉନ। ତୁ କ'ଣ କହିଦଉଛୁ? ସିଏ କିଏ ସେ ମତେ କହିବ? ମତେ କହିବ ସିଏ କିଏ ସେ? ଓ ର ରେ ବୁଢ଼ା, ଝିଅ ଟୋଟାଲ ସେଇଠି ମୋ ସାଙ୍ଗରେ ପଳଉ, ଚିହ୍ନିବୁ ମୁଁ କିଏ? ଏଇ ମୁଣ୍ଡ ଛିଣ୍ଡେଇ ଦେବି। ହଁ, ତମ ଚେହେରା କହୁଛି ବାହୁ ଭଳି ତୁ ତମେ ହେଲା ବି, ତୁ ମୋତେ ବିଦ୍ରୋହ କରୁଛୁ କ୍ଷେତ୍ରୀୟ ସନ୍ତାନ ବୁଝିଲୁ କି? ସୁଖଦେବ ସାହାଣୀ, ମୁଣ୍ଡ ଛିଣ୍ଡେଇବାଟା ମୋର ବାହାତ ଚାନ୍ ଚୁଟିକି ଧରିମି, ମୁଣ୍ଡକୁ କଟକନା କାଟିଦେମି, ମୁଣ୍ଡଟା ଥିବ ମୋ ହାତରେ, ଗଣ୍ଡିଟା ପଡ଼ିକି ଏଇଠି ଛାଟ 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 ଛାଟ। ଲାଭ କିଛି ହେବନି, ଲାଭ କିଛି ହେବନି, ଓଲଟା କ୍ଷତି ହେବ। ଝିଅ ତମର ବାହାହେଇକି ସଂସାର କରିବା ପୂର୍ବରୁ ରାଣ୍ଡ ହେଇକି ଦାଣ୍ଡରେ ବୁଲିବ। ତମେ ଠିକ କହିଛ ସନାତନ ଭାଇ, ତୁ କେଳ ମଧୁରିଆ କହୁଛୁ? ତୋର ଏତେ ସାହସ, ମୁଁ ବାପଟା ଏଠି ଠିଆ ହେଇଛି, ତୋର ଖାତି ନେଇ ସେଆଡ଼କୁ ମାଡ଼ି ଯାଉଛୁ? ହଁ, ତସ୍ମିନ କାଳେ ନାରୀ ନିର୍ଯାତନା ମୁଁ ସହିପାରିବିନି ସୁଖଦେବ ସାହାଣୀ। ତୁ କିଏ ବେ? ନବୀନ ବାବୁ ତତେ ଦାୟିତ୍ୱ ଦେଇଛନ୍ତି କି ବେ? ନାରୀ ନିର୍ଯାତନା ସହିପାରୁନୁ? ଓହ, ବହୁତ କଷ୍ଟ ହଉଥିବ ତତେ, ଗୋଟେ କାମ କର, ଗାଡ଼ି ଆଗକୁ ଡେଇଁ ପଡ଼, ଗାଡ଼ି ଚାଲିଯିବ, ତାପରେ କଷ୍ଟ ତୋର। ତୁ ଘରକୁ ଚାଲ, ଶିକାରେ ଟାଙ୍ଗିଦେବି, ଖାଲି ମୁହଁକୁ ମୁହଁକୁ। ହାବେଳି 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 କ୍ଷତ୍ରିୟ ଛୁଆ ସୁଖଦେବ ସାହାଣୀ, ଅପଗଣ୍ଡ ମୂର୍ଖ ବର୍ବର, ଜାଣିନାହୁଁ ମତେ, ଚିହ୍ନିନାହୁଁ ଏ ସନାତନ ଧଣ୍ଡ କ'ଣ କରିପାରେ। 11 ସିନ୍କେ ଅପେକ୍ଷା କରିଥା, କହିବି ସେ କଥା। କଥା କ'ଣ କହୁଛୁ ବେ? କ'ଣ ଅଧିକା କହୁଛୁ ତୁ? କିଏ ବେ? ହଁ, ତୁ ମୋ ଝିଅ ଠାଇଁ ଷ୍ଟିକର ଲଗେଇ ସାରିଲୁଣି? ଏ ଜାଣିନୁ ତୁ କିଏ ବେ? ହଁ ବାପା, ବାପା ବାପା, ଏ ଅବେଳାଟାରେ ଇଆଡ଼େ କୁଆଡ଼େ ଆସିଲ ଯେ? ଅବେଳା କାହିଁକି, ଠିକ ବେଳା ତ ଆଉ ତୁ ବଞ୍ଚି ଥାଉ ଥାଉ ତୋର ପୋଷ୍ଟମର୍ଟମ ହେଲା କି ନାହିଁ ଦେଖିବାକୁ ଆସିଛି। ବାପା ବାପା, ଇଏ ତୁମର ବାପା? ଇଏ ତୁମର କି ପ୍ରକାର ବାପା? ଏଇ ଏଇ, ତୋର ଏତେ ସାହସ ମୋ ନଥିବା ଅବସ୍ଥାରେ ମୋ ଝିଅ। ଏଇ ଚିହ୍ନିଛୁ ଜାଣିଛୁ ଜାଣିଛୁ ମୋ ନାଁ କ'ଣ ଜାଣିଛୁ? ନା ତ। ତୁ ମୋତେ ଚିହ୍ନୁ? ନା ତ। କେଡ଼େ କାଲୁଆ ଡହରାଟା ବି ତୁ? ହଁ, ମୋ ସମ୍ବଳି କଥାବାର୍ତ୍ତା କର ମହାଶୟ, ଅଶିଷ୍ଟାଚାର ବାର୍ତ୍ତାଳପକୁ ଆମେ ଘୃଣା କରୁ। ଏଡ଼େ ଶିଷ୍ଟାଚାର ଜ୍ଞାନ ତୋର ଅଛି ନା ବେ?
ତୁ ମୋତେ ଚିହ୍ନିନୁ ଓ ହଜାରୀ ବାବୁଙ୍କ ସାଙ୍ଗରେ ଯାଇଥିଲି ଝିଅ ଦେଖିବା ପାଇଁ ତୁ ମୋତେ ଚା ଜଳଖିଆ ଦେଇଥିଲୁ ଏ ଖାଇବାକୁ ଓ କେତେ ଆସୁଛନ୍ତି କେତେ ଯାଉଛନ୍ତି ତା ଛଡ଼ା ତମେ କେଉଁ ଗାଈର ଗୋବର ଯେ ମୋ ଭଳିଆ ମଣିଷ ତୁମେ ମନେ ରଖିବ ଶିଷ୍ଟାଚାର ଶୁଣି ଅଭଦ୍ର ଭ୍ରଷ୍ଟାଚାରୀ ପାଷଣ୍ଡ ସମ୍ମାନ ଦେଇକି ଡାକ ସନିଆ ନୁହେଁ କୁହ ମିଷ୍ଟର ସନାତନ ଧଣ୍ଡ ଧଣ୍ଡ ନା ତ ଧମଣ ହେବେ ତୁ ହାବେଳି ତମ ବାପାଙ୍କର ଅନିଲ ଶିର ଦିଟା କଣ ଛିଣ୍ଡି ଯାଇଛି କି କଣ ହେଲା ମୋ ମୁଣ୍ଡର ଶିର ଛିଡ଼ି ଯାଇଛି ତୋ ମୁଣ୍ଡରେ ଏମିତି ଶିର ଜଏଣ୍ଟ ହେଇକି ରହିଛି ବାପା ଏମିତି ରାଗୁଛ କହିକି ଯେ ବାପା ଇଏ ବା ମୋ ସିଏ ଇଏ ତୋର ଶିବ ମହାପ୍ରଭୁ ଯୋଗ କରି ଦେଇଛନ୍ତି ଗଭୀର ଜ୍ଞାନ ତାଙ୍କର ତାଙ୍କର ବାପା ତାଙ୍କ ସାଙ୍ଗେ ମୋର ତାଙ୍କ ସାଙ୍ଗରେ ତୋର ତାଙ୍କ ସାଙ୍ଗରେ ତୋର କଣ ଏ ସନାତନ ଭାଇ ତମେ କହିଦଉ ନା ତୁ କ'ଣ କହିଦେଉଛୁ ସିଏ କିଏ ସେ ମୋତେ କହିବ ମୋତେ କହିବ ସିଏ କିଏ ସେ ଓ ରେ ବୁଢ଼ା ଝିଅ ଟୋଟାଲ ସେଇଠି ମୋ ସାଙ୍ଗରେ ପଳଉ ଚିହ୍ନିବୁ ମୁଁ କିଏ ଏଇ ମୁଣ୍ଡ ଛିଣ୍ଡେଇ ଦେବି ହଁ ତମ ଚେହେରା କହୁଛି ବାଉ ଭଳି ତୁ ତମେ ହେଲା ବି ତୁ ମୋତେ ବିଦ୍ରୋପ କରୁଛୁ କ୍ଷେତ୍ରରେ ସନ୍ତାନ ବୁଝିଲୁ କି ସୁଖଦେବ ସାହାଣୀ ମୁଣ୍ଡ ଛିଣ୍ଡେଇବାଟା ମୋର ବାହାତ ଜାନ ଚୁଟିକି ଧରିମି ମୁଣ୍ଡକୁ କଟକନା କାଟିଦେମି ମୁଣ୍ଡଟା ଥିବ ମୋ ହାତରେ ଗଣ୍ଡିଟା ପଡ଼ିକି ଏଇଠି ଛାଟ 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 ଲାଭ କିଛି ହେବନି ଲାଭ କିଛି ହେବନି ଓଲଟା କ୍ଷତି ହେବ ଝିଅ ତମର ବାହାହେଇକି ସଂସାର କରିବା ପୂର୍ବରୁ ରାଣ୍ଡ ହେଇକି ଦାଣ୍ଡରେ ବୁଲିବ ତମେ ଠିକ କହିଛ ସନାତନ ଭାଇ ତୁ କେଳ ମଧୁରିଆ କହୁଛୁ ମୋର ତୋର ଏତେ ସାହସ ମୁଁ ବାପଟା ଏଠି ଠିଆ ହେଇଛି ତୋର ଖାତି ନେଇ ସେଆଡ଼କୁ ମାଡ଼ି ଯାଉଛୁ ଅସ୍ମିନ କାଳେ ନାରୀ ନିର୍ଯାତନା ମୁଁ ସହିପାରିବିନି ସୁଖଦେବ ସାହାଣୀ ତୁ କିଏ ବେ ନବୀନ ବାବୁ ତତେ ଦାୟିତ୍ୱ ଦେଇଛନ୍ତି କି ବେ ନାରୀ ନିର୍ଯାତନା ସହିପାରୁନୁ ଓହ ବହୁତ କଷ୍ଟ ହଉଥିବ ତତେ ଗୋଟେ କାମ କର ଗାଡ଼ି ଆଗକୁ ଡେଇଁ ପଡ଼ ଗାଡ଼ି ଚାଲିଯିବ ତାପରେ କଷ୍ଟ ତୋର ଘରକୁ ଚାଲ ଶିକାରେ ଟାଙ୍ଗିଦେବି ଖାଲି ମୁହଁକୁ ମୁହଁକୁ ହାବେଳି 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 କ୍ଷତ୍ରିୟ ଛୁଆ ସୁକଦେବ ସାହାଣୀ ଅପଗଣ୍ଡ ମୂର୍ଖ ବର୍ବର ଜାଣିନାହୁଁ ମୋତେ ଚିହ୍ନିନାହୁଁ ଏ ସନାତନ ଧଣ୍ଡ କ'ଣ କରିପାରେ ଏଗାର ନମ୍ବର ସିନ୍କେ ଅପେକ୍ଷା କରିଥା କହିବି ସେ କଥା